ବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆମେ ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଆମ ଜିଲ୍ଲାର ଜଣେ ବୀର ବଳିଦାନୀ ଯିଏ ବାଳୁତ ଅବସ୍ଥାରେ ନିଜର ଜୀବନ ତ୍ୟାଗ କରିଥିଲେ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରିଲା ବେଳେ, ଶହୀଦ ବାଜି ରାଉତ, ତାଙ୍କ ନାଁରେ ଇଏ କପ୍କୁ ଆୟୋଜନ କରାଯାଇଛି। ଦୁଇଟି ଉଦ୍ଦେଶ୍ୟ, ବାଜି ରାଉତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କୁ ଏ ଅମୃତ ମହୋତ୍ସବ ଅବସରରେ ତାଙ୍କ ଯୁବକତ୍ୱକୁ ତାଙ୍କର ସାହସକୁ ମନେ ପକାଇବା। ଦ୍ୱିତୀୟ, ଆଜିର ପିଢ଼ି ଭିତରେ ଖେଳ ପ୍ରତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଖେଲୋ ଇଣ୍ଡିଆର, ଫିଟ୍ ଇଣ୍ଡିଆର, ଆଜିର ଯେତେବେଳେ ପିଲାମାନେ ଇଣ୍ଟରନେଟ୍ରେ ଟିଭିରେ ଅଟକି ଯାଉଛନ୍ତି, ତାଙ୍କୁ ପଡ଼ିଆକୁ ଆଣିବା।